ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସେଥିରେ ଅଛି ଆମର ସାରେ ଇନଗ୍ରିଡ଼ିଏଣ୍ଟ ଥୁଆ ହେଇଛି, ମଟର, ପିଆଜ ଆଉ ସିମେଇ, ନମକ, ଟମାଟର। ଫାଷ୍ଟ ଆପଣ ସିମେଇକୁ ଭାଜିଦେବେ। ତାକୁ ଟିକେ ଭଲସେ ଭାଜିବେ। ଭାଜିକି ତାକୁ ଗୋଟେ ପାତ୍ରରେ ରଖିଦେବେ। ଯେମିତି ସିମେଇଟା ଟିକେ ଲାଲ ଅଂଶ ଆସିଯିବ, ତାକୁ ଆପଣ କାଢ଼ିଦେବେ। ଦେଖନ୍ତୁ, ମୋ ସିମେଇଟା ଭଲ ଭାବରେ ଭଜା ହେଇଗଲା। ଆପଣ ଏମିତି ଭାଜିବେ ଆଉ ମୁଁ ଯେମିତି ଯେଉଁ ପ୍ରୋସେସ୍ରେ ବନଉଛି, ଆପଣ ସେମିତି ବନେଇବେ। ଫାଷ୍ଟ ତେଲ ପକାଇବେ, ସେଥିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଜିରା ପକାଇକି ଟିକେ ଫ୍ରାଏ କରିଦେବେ। ତା ଦେହରେ ଆପଣ ପିଆଜ, ମଟର ଆଉ ଆମର କଟା ହେଇଥିବା ସବୁ ପରିବା, ଆପଣ ଚାହିଁଲେ ଆପଣଙ୍କ ହିସାବରେ ପରିବା ପକାଇ ପାରିବେ। ମୁଁ ତ ମୋ ପାଖରେ ଯାହା ପରିବା ଥିଲା, ମୁଁ ସେଇଆ ପକାଇଛି। ଆଉ ଯେମିତି କରି ବିନ୍ସ, ଗାଜର, ଟମାଟର। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ପକାଇ ପାରିବେ। ଆପଣ ତାକୁ ଭଲସେ ଘାଣ୍ଟି ଦେବେ। ଟିକେ 5 ମିନିଟ୍ ସିଝିବା ପାଇଁକି ଟିକେ ଛାଡ଼ିଦେବେ। ସେଇଟା ସିଝି ଆସିଲେ ତା'ର ତା ଦେହରେ ଆପଣ କ'ଣ କରିବେ? ଆମର ମ୍ୟାଗି ମସଲା, ପାସ୍ତା ମସଲା, ଟମାଟୋ ସସ୍, ସେଜୱାନ୍ ସସ୍ ସବୁ ଆପଣ ତା ଦେହରେ ପକାଇଦେବେ। ପକାଇକିନି ତାକୁ ତା ଦେହରେ ନମକ, କମ୍ ନମକ ପକାଇବେ, ଯେତିକି ଆପଣ ଖାଇବେ। ଟିକେ ହଳଦୀ ଆଉ ଅଳ୍ପ ମିର୍ଚି ପାଉଡ଼ର। ନମକରେ ଆପଣ ଗୋଟେ ଗ୍ଲାସ୍ ପାଣି ଦେଇଦେବେ। ପାଣି ଦେଇକି ଆପଣ ତାକୁ ଦେଇଦେବେ। କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଟିକେ ଭଲ କି ଫୁଟି ସାରିଲା ପରେ ଆପଣ ତାକୁ ତା ଦେହରେ ଆପଣ ଭାଜିବେ। ସିମେଇ ଟିକେ ଆଡ଼୍ ହଳଦୀ କରିଦେବେ। ପକାଇବେ, ହାଲକା ଠିକ୍ ଅଛି ସାଙ୍ଗମାନେ, ଲଙ୍କାଗୁଣ୍ଡ ଆପଣ ଦେବେ କେଉଁଠୁ ତା ଦେଖୁଛନ୍ତି? ଦେହରେ ଜଷ୍ଟ ରାଗ ଯଦି ପାଇଁ। ଆପଣଙ୍କୁ ଭଲ ଲାଗିଲା, ଆପଣ ଆଉ ସବସ୍କ୍ରାଇବ୍ ମ୍ୟାଗି କରିଦେବେ। ମସଲା ବି ପକାଇଦେବେ। ମୁଁ ଯେଉଁ ପ୍ରଣାଳୀରେ ବନଉଛି, ତାପରେ ଆପଣ ତାକୁ ସେମିତି ଭଲ ବି ବନାନ୍ତୁ। କରି କିଛି ସମୟ ଛାଡ଼ିଦେବେ ପିଲାମାନଙ୍କୁ ପଚିବା ପାଇଁ। ଟିଫିନରେ ଦେଇପାରିବେ, ସକାଳ ସେଥିରେ ଆମେ ଟିଫିନରେ ଦେଇପାରିବେ। ଗୋଟେ ଗ୍ଲାସ୍ ପାଣି ଆପଣମାନେ ବି ଦେବା। ଖାଇପାରିବେ। ଥରେ ବନେଇକି ଦେଖନ୍ତୁ। ପାଣିଟା ଫୁଟି ଯଦି ଆସିଲେ ଆପଣଙ୍କୁ ଭଲ ଲାଗିଲା, ତ ସେଥିରେ ଆପଣ ଆମେ ଏଇ ପ୍ରୋସେସ୍ରେ ବନେଇବେ। ସିମେଇ ଭାଜିଥିବା ପାଣି ଫୁଟି ଯେତେବେଳେ ସିମେଇଟାକୁ ପାଣିଟା ଆମର ଫୁଟିଯିବ ପକାଇଦେବା। ନା, ସେତେବେଳେ ଆପଣ ଯାଇକି ସେଥିରେ ପକାଇକି ସିମେଇଟାକୁ କିଛି ପକାଇବେ। ସମୟ ଆମେ କଞ୍ଚା ପାଣି ଥିଲେ ଘୋଡ଼େଇକିନି କ'ଣ ହେବ ନା, ରଖିବା। ସିମେଇଟା ବତୁରି ଯିବ, ସେଟା ଘୋଡ଼େଇ ରଖି ଫୁଟିବନି। ସାରିଲା ପରେ ପାଞ୍ଚ ତ ପାଞ୍ଚ ମିନିଟ୍ ଖିଲା ପରେ ଖିଲା ହେଲେ ଆପଣ ଦେଖିବେ, ସିମେଇଟା ଭଲ ଆପଣଙ୍କର ଲାଗିବ ଖାଇବା ପାଇଁ। ନହେଲେ ଚିପା ଚିପା ହେଇଯିବ, ସିମେଇଟା ଆପଣଙ୍କୁ ଭଲ ବନିସାରିବ। ଲାଗିବନି। ଆପଣ ତାକୁ ତ ଆପଣ କାଢ଼ିକିନି କ'ଣ କରିବେ ନା, ସେଥିରେ ସେଇଥିରେ କିଛି ଧନିଆ ପତ୍ର ଦେଇ ସଜେଇ ଅଳ୍ପ ଦେବେ ପାଣି ଦେବେ, ଆଉ ବେଶୀ ପାଣି ଦେବେନି। ଛୁଆମାନଙ୍କୁ ଗୋଟେ ଗ୍ଲାସ୍ ପାଣି ଦେବେ, ଗୋଟେ ଲଞ୍ଚ କଟୋରୀରେ ବକ୍ସ, ଗୋଟେ ଟିଫିନ୍ ଗ୍ଲାସ୍ ପାଣି ଦେବେ। ବକ୍ସରେ ଦେଇପାରିବେ। ତାକୁ ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ସିମେଇ ପକାଇକି କମେଣ୍ଟରେ କହିବେ। ଘୋଡ଼େଇ ଦେବେ। ପାଞ୍ଚ ଆଉ ଦଶ ଥରେ ମିନିଟ୍ ଘୋଡ଼େଇ ଏହିପରି ଦେବେ। ବନେଇକି ଆପଣ ଘୋଡ଼େଇ ଦେଲା ଖାଆନ୍ତୁ। ପରେ ସିଏ ଶୀତ ଦିନ ଆପଣଙ୍କର ଯେତେବେଳେ ଆପଣଙ୍କୁ ଆପଣ 5-10 ମିନିଟ୍ ସକାଳୁ ପରେ ଆସି ଚଟପଟା ଦେଖିବେ, ଆପଣଙ୍କ ସିମେଇଟା ସନ୍ଧ୍ୟାବେଳେ ବନି ଆପଣ ସାରିଥିବ। ଚାହିଁଲେ ସନ୍ଧ୍ୟାବେଳେ ବି ତ ଏଟାକୁ ଆପଣ ବନେଇକିରି ତା ଖାଇପାରିବେ। ଉପରେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ, ଆପଣ ଗୋଟେ ଥର ପନିର ପକାଇ ବନାନ୍ତୁ, ପାରିବେ। ସେଇଟା ଆପଣଙ୍କ ଉପରେ ଖାଇକିରି ନିର୍ଭର ମୋତେ କରୁଛି। କହିବେ ଏଇଟା ତ କେମିତି ଯଦି ଲାଗିଲା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଭଲ ତାହେଲେ ଲାଗିଲା, ନୂଆ ନୂଆ ତାହେଲେ ଗୋଟେ ଭିଡ଼ିଓ ଲାଇକ୍, ଆପଣଙ୍କ ପାଖରେ ଚ୍ୟାନେଲଟାକୁ ମିଳିଯିବ। ସବସ୍କ୍ରାଇବ୍ କରିଦେବେ। Thank you.